ପିଲାମାନେ ବର୍ତ୍ତମାନ ଆମ ପୃଥିବୀରେ ଯେଉଁ ସମସ୍ୟା ଚାଲିଛି ସେସବୁ ଆମେ ସମସ୍ତେ ଜାଣିଛେ। କରୋନା ନାମକ ଯେଉଁ ମହାମାରୀ ବର୍ତ୍ତମାନ ପୃଥିବୀକୁ ଗ୍ରାସ କରି ବସିଛି ତାର କବଳରେ ଆମେ ସମସ୍ତେ ବର୍ତ୍ତମାନ କବଳିତ। ଆମେମାନେ ଏହି ମହାବିପଦରୁ ଉଦ୍ଧାର ପାଇବା ପାଇଁ ବହୁ ଚେଷ୍ଟା କରୁଛେ। ତେଣୁ ତା ପାଇଁ ଆମକୁ କ'ଣ କରିବାକୁ ପଡ଼ୁଛି ନା ଆମେ ସମସ୍ତେ ସମସ୍ତଙ୍କ ଠାରୁ ଦୂରତାରେ ରହିବା ପାଇଁ ଚେଷ୍ଟା କରୁଛେ। ତେଣୁ ପୂର୍ବ ଭଳି ବିଦ୍ୟାଳୟରେ ଆମେମାନେ ଛାତ୍ରଛାତ୍ରୀ ଆଉ ଶିକ୍ଷକ ଯେଭଳି ପାଖାପାଖି ହୋଇ ପାଠ ପଢ଼ିବା ପାଇଁ ସୁବିଧା ପାଉଥିଲେ ସେ ସୁବିଧା ବର୍ତ୍ତମାନ ଆମମାନଙ୍କୁ ମିଳୁନି। ତେଣୁ এই ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ କିଛି ପଢ଼ାଇବା ପାଇଁ ମୁଁ ଚେଷ୍ଟା କରୁଛି। ଆଜି ମୁଁ ପିଲାମାନେ ତୁମକୁ କ'ଣ ପଢ଼େଇବି ନା ଆମେ ଆଗରୁ ଯେଉଁ ଜାଣିଛେ ସଂଖ୍ୟା, সেই ସଂଖ୍ୟାର ଆଉ ଗୋଟେ ରୂପ ହେଉଛି କ'ଣ ନା ପୂରଣବାଚକ ସଂଖ୍ୟା। ସେ ପୂରଣବାଚକ ସଂଖ୍ୟା ବିଷୟରେ ଆଜି ମୁଁ ତୁମମାନଙ୍କୁ ପଢ଼େଇବି। ସଂଖ୍ୟା ଓ ପୂରଣବାଚକ ସଂଖ୍ୟା ଭିତରେ ଫରକ କ'ଣ ପିଲେ ନା ଆମେ ଆଗରୁ ପଢ଼ିଛେ 1 2 3 4 5 6 7 8 9 10 11 12 13 14 15 এইଭଳି ଆମେ ସଂଖ୍ୟା ସବୁ ପଢ଼ିଛେ। ହେଲେ ସେଇ ସଂଖ୍ୟାର ଆଉ ଗୋଟିଏ ରୂପ ଅଛି, ତାକୁ ଆମେ ପୂରଣବାଚକ ସଂଖ୍ୟା ବୋଲି କହେ। ସେ ପୂରଣବାଚକ ସଂଖ୍ୟା କ'ଣ? 1ର ଅନ୍ୟ ନାମ ହେଲା ପ୍ରଥମ। ସେ ପ୍ରଥମ ଶବ୍ଦଟି ହେଉଛି ପୂରଣବାଚକ ଶବ୍ଦ 1ର। 2ର ପୂରଣବାଚକ ଶବ୍ଦ ହେଲା କ'ଣ? ଦ୍ୱିତୀୟ, 3ର ତୃତୀୟ, 4ର ଚତୁର୍ଥ, 5ର ପଞ୍ଚମ, 6ର ଷଷ୍ଠ, 7ର ସପ୍ତମ, 8ର ଅଷ୍ଟମ, 9ର ନବମ, 10ର ଦଶମ, 11ର ଏକାଦଶ, 12ର ଦ୍ୱାଦଶ। এইଭଳି ସଂଖ୍ୟା ଗୁଡ଼ିକର ପୂରଣବାଚକ ଶବ୍ଦ ଏଇସବୁ ମୁଁ ତୁମମାନଙ୍କୁ ଆଜି 12 ପର୍ଯ୍ୟନ୍ତ କହିଲି। ଆଚ୍ଛା, ଆମେ ପିଲାମାନେ ଜାଣିଛେ ଗୋଟିଏ ସପ୍ତାହରେ 7ଟି ଦିନ ଆସେ। ସେଇ 7ଟି ଦିନକୁ ଆମେ ଗୋଟେ ସପ୍ତାହ ବୋଲି କହୁଛେ। ସେଇ ସପ୍ତାହର ନାମ ଗୁଡ଼ିକ କ'ଣ ନା ଆମେ ହଉଛେ ପ୍ରଥମ ଦିନ ହେଉଛି ରବି, ଦ୍ୱିତୀୟ ହେଲା ସୋମ, ତୃତୀୟ ହେଲା ମଙ୍ଗଳ, ଚତୁର୍ଥ ହେଲା ବୁଧ, ପଞ୍ଚମ ହେଲା ଗୁରୁ, 6 ହେଲା ଷଷ୍ଠରେ କ'ଣ ଶୁକ୍ର, 7ରେ ହେଲା ଶନି। ତାହେଲେ ଏଇ ଯେଉଁ ଦିନ ଗୁଡ଼ିକ ଆମେ ପାଇଲେ ପ୍ରଥମକୁ ପ୍ରଥମ, ଦ୍ୱିତୀୟକୁ ଦ୍ୱିତୀୟ, 2କୁ ଦ୍ୱିତୀୟ, 3କୁ ତୃତୀୟ, 4କୁ ଚତୁର୍ଥ, 5କୁ ପଞ୍ଚମ, 6କୁ ଷଷ୍ଠ, 7କୁ ସପ୍ତମ, 8କୁ ଅଷ୍ଟମ, 9କୁ ନବମ, 10କୁ ଦଶମ। ଏଇଭଳି ଭାବରେ ଆମେ ସଂଖ୍ୟା ଗୁଡ଼ିକୁ ସଜେଇଲେ ଯେଉଁ ଶବ୍ଦ ଗୁଡ଼ିକ ପାଇଲେ ଆମେ ଆଗରୁ ଯେଉଁ ସଂଖ୍ୟା ପଢ଼ିଥିଲେ 1 2, ଆଜି ଆମେ ଯେଉଁ ପାଇଲେ ପ୍ରଥମ, ଦ୍ୱିତୀୟ, ଏଇଭଳି ଅନ୍ୟ ନୂଆ ନା ତାକୁ ଆମେ କହୁଛେ ପୂରଣବାଚକ ଶବ୍ଦ। ତାହେଲେ ମୁଁ ତୁମକୁ କହିଲି ପ୍ରଥମ ସପ୍ତାହର ପ୍ରଥମ ବାରର ନାମ କ'ଣ ନା ରବି, ଦ୍ୱିତୀୟ ବାରର ନାମ କ'ଣ ନା ସୋମ, ତୃତୀୟ ବାରର ନାମ କ'ଣ ନା ମଙ୍ଗଳ। ଏଇଭଳି ଭାବରେ ଆମେ ସପ୍ତାହକୁ ଆମେ ସଜେଇ ପାରିବା। ଆଉ ସେଇଭଳି ପିଲେ ଆମେ ଆଉ ଗୋଟେ ଜିନିଷ ତୁମକୁ ମୁଁ କହୁଛି, ବର୍ଷକରେ ଆମେ 6ଟି ଋତୁ ପାଉଛେ। ସେ ଋତୁ ଗୁଡ଼ିକର ନାଁ ହେଲା କ'ଣ ନା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତାହେଲେ ସେ ଋତୁ ମଧ୍ୟରେ ପ୍ରଥମ ଋତୁ ଆମେ କହିଲେ ଗ୍ରୀଷ୍ମ, ଦ୍ୱିତୀୟ ଋତୁ କହିଲେ ବର୍ଷା, ତୃତୀୟ ଋତୁ କହିଲେ